ଆମକୁ କୌଣସି କେହି ପିଲା ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି। ଆଉ ଆମେ ସବୁବେଳେ ଯେତେବେଳେ ବୁଝୁ, ଆମର ଯେତେବେଳେ ଫ୍ରେଶର୍ସ ଆସନ୍ତି ସେହି ସମୟରେ ଆମେ ସବୁ ମିଟିଂରେ କହୁ କି ରାଗିଂ ଇଜ୍ ବ୍ୟାନ୍। ଆଉ ଯେଉଁ ପିଲା ଯଦି ଆର ଭିକ୍ଟିମ୍ ହେଉଛନ୍ତି ସେମାନେ ଆମକୁ ଆଗ ଇନଫର୍ମ କରିବେ। ମ୍ୟାଡ଼ାମ୍ ସାର୍, ଇଣ୍ଟେଲିଜେନ୍ସରେ କ'ଣ ଆପଣ ପାଇଲେନି ଗୋଟେ ହସ୍ପିଟାଲରେ କ'ଣ ହେଉଛି କ'ଣ ନାହିଁ? ଗୋଟେ ଛାତ୍ରୀ ସୁଇସାଇଡ୍ କଲା ମ୍ୟାଡ଼ାମ୍, ସିରିୟସ୍ ମ୍ୟାଟର। ଆପଣ ଏତିକି ଖବର କେମିତି ହସ୍ପିଟାଲ ଭିତରେ ଗୋଟେ ଇନ୍ସିଡେଣ୍ଟ? ମ୍ୟାଡ଼ାମ୍ ସେ ବିଧିବଦ୍ଧ ଭାବରେ ଉଲ୍ଲେଖ କରିଛନ୍ତି, ସମସ୍ତେ ଜାଣିଛନ୍ତି ବିଜେପି କଲେଜରେ ରେଗିଂ ହେଉଛି। ଶୁଣନ୍ତୁ, ସେଇ ବିଷୟରେ ମୁଁ ଆଉ କ'ଣ କହିପାରିବି, ଏତିକି କହିପାରିବି କି ଆମ ଜାଣତରେ ଆମକୁ କେହି କମ୍ପ୍ଲେନ୍ କରିଥାଇକି ଆମେ ସେଇଟାକୁ ଇଗ୍ନୋର କରିନାହୁଁ। ଆଉ ସେଇଟା ତେଣିକି ଆମକୁ ଯଦି ଗୋଟେ କିଛି ସେମିତି କମ୍ପ୍ଲେନ୍ ନ ଆସିବ ଆମେ କେଉଁ ହିସାବରେ ଆକ୍ଟ କରିବୁ? ସେଇଟା ମୁଁ କେମିତି, ତିନି ଜଣ ସେ ଲେଖିଛନ୍ତି ସେଇଟା ପୋଲିସ ହିଁ ବାହାର କରିପାରିବେ, ଆମେ କେମିତି କରିବ? କେବେ କେବେ ବି ନାହିଁ, କେବେ ନାହିଁ। ଆଉ ଫ୍ରେଶର୍ସ ଯେତେବେଳେ ହୁଏ ଆମେ ସବୁବେଳେ ଏଇ ଜିନିଷ କହୁ କି ରାଗିଂ କେବେ ବି ଟଲେରେଟ୍ କରାଯିବନି, ଏବଂ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନେ ଆସିକି ନିଶ୍ଚୟ ଆପ୍ରୋଚ୍ କରନ୍ତୁ। ଜଣେଇଛନ୍ତି ଯେ ଫଙ୍କସନ୍ ସମୟରେ ଗଣ୍ଡଗୋଳ ହେଉଥିଲା, ଦୁଇ ତିନିଟା ଝିଅ ତା ସିନିୟର ଯିଏ ରହିଛନ୍ତି ସେକେଣ୍ଡ ଇୟର, ସେମାନେ ତାଙ୍କୁ ମନା କରିଥିଲେ ଡ୍ୟାନ୍ସ କରିବା ପାଇଁ ଜୁନିୟର। ଆଜ୍ଞା, ମୋର କହିବାର ହେଉଛି ଯଦି ସେ ତା ମାଆଙ୍କୁ କହିଥିଲେ, ମା ବି ଯଦି ଆମକୁ ଟିକେ କହିଦେଇଥାନ୍ତେ ତାହେଲେ ଆମେ ଆଟଲିଷ୍ଟ ଜାଣିଥାନ୍ତୁ। ଆମର ବିଲକୁଲ କୌଣସି ଆଇଡ଼ିଆ ନାହିଁ ଏଇ ବିଷୟରେ। ହଷ୍ଟେଲର ଷ୍ଟାଣ୍ଡ କ'ଣ ରହିବ ଯେତେବେଳେ ଗୋଟେ ଝିଅର ଜୀବନ ଯାଇସାରିଛି? ଆଜ୍ଞା ଶୁଣନ୍ତୁ, ଏଇ ଘଟଣା ଆମେ ସବୁ, ଆମର ଫ୍ୟାମିଲି ଅଛି, ମୁଁ ମଧ୍ୟ ଜଣେ ମଦର, ଏବଂ ଏଇ ବିଷୟରେ ମୁଁ ଆପଣଙ୍କୁ କ'ଣ ଆଉ କହିପାରିବି। ଏଇରକମ ଘଟଣା, ଅଭାବନୀୟ ଘଟଣା, ମାନେ ତା ଦେହରେ ମାନେ ଆମର ହଷ୍ଟେଲରେ ବର୍ତ୍ତମାନ ପରଦିନଠୁ ଫାଇନାଲ ସେମିଷ୍ଟର ପରୀକ୍ଷା, ଫାଇନାଲ ଇୟର ପିଲା ବି ଅଛନ୍ତି, ମାନେ କେମିତି ସେଇ ଜିନିଷଟା ସୁରୁଖୁରୁରେ ସେମାନେ ବି ତାଙ୍କର ମାନେ ଫାଇନାଲ ଏକ୍ଜାମ୍ଟା ଦେବେ ସେଇ ବିଷୟରେ ମଧ୍ୟ ଆମେ ଟିକେ ଚିନ୍ତିତ ଅଛୁ। ଆଉ ନିଶ୍ଚିତ ଭାବରେ ଏଇ ବିଷୟରେ କହିବାରେ କିଛି ନାହିଁ, ଆମେ ଏଇଠି ଆଜ୍ ଟିଚର୍ସ ତାଙ୍କର ଗାର୍ଡିଆନ୍ଙ୍କ ସ୍ଥାନ ନେଉଛୁ। ନିଶ୍ଚିତ ଭାବରେ ତାଙ୍କ ଗାର୍ଡିଆନ୍ ପରି ହେଇପାରିବୁନି, କିନ୍ତୁ ଶୁଣନ୍ତୁ, ଆଜି ତ ଆମେ କୌଣସି ପରିସ୍ଥିତିରେ ନାହୁଁ କୌଣସି ଷ୍ଟେପ୍ ନେବା ପାଇଁ, କିନ୍ତୁ ଯଦି ରାଗିଂର ମାନେ ଏଇରକମ ଗୋଟେ ମାନେ ଇଏ ଗୋଟେ ଘଟଣା ଘଟିଛି ରାଗିଂ ଯୋଗୁଁ, ଆମେ ନିଶ୍ଚିତ ଭାବରେ ମାନେ ଦୃଢ଼ ପଦକ୍ଷେପ ନେବୁ ଯେଉଁଥିରେ କି ସବୁ ପିଲାଙ୍କ ପାଇଁ ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ କି ସେମାନେ ଏଇ ପ୍ରକାର କାମ କଲେ କ'ଣ ସିଚୁଏସନ୍ ଘଟିପାରେ। ସେ ଡର୍ମିଟରୀରେ ରହୁଥିଲେ, ଆଉ କିନ୍ତୁ ତାଙ୍କର ଘନିଷ୍ଠତା ଥିଲା ତିନିଟା ତାଙ୍କ ବ୍ୟାଚ୍ର ପିଲାଙ୍କ ସହ, ଏବଂ ଏବେ ମୁଁ ପଚାରିଲାଠୁ ମୁଁ ଜାଣିଲି କି ସେ ଝିଅ ମାନେ ଯେହେତୁ ସେ ଠିକ୍ ଭାବରେ ଖାଇବା ପିଇବା ତାଙ୍କର ହଷ୍ଟେଲରେ ଯେମିତି ବହୁତ ପିଲା କରନ୍ତିନି, ଯାହା ସେ ପିଲା କହିଲା କି ସେ ତାର କେୟାର ନିଏ, ଏବଂ ଝିଅର ଗାର୍ଡିଆନ୍ ବି ଟିକେ ସେଇ ବିଷୟରେ ମାନେ ସେମାନେ ମାନେ ଏକ ରକମ ମାନେ ସାଟିସ୍ଫାଏଡ୍ କି ଯାହା ହଉ ମାନେ ସେମାନେ ସାଙ୍ଗ ହେଇକି ଏକାଠି ରହୁଛନ୍ତି। ନିଶ୍ଚିତ ଭାବରେ ରାଗିଂ ଆମର ତ ମାନେ ରାଗିଂ ଇଜ୍ ବ୍ୟାଣ୍ଡ ଇନ୍ ଏନି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଏଇରକମ କ'ଣ ଘଟଣା ଘଟିଲା ଯେଉଁଥିରେ କି ମାନେ ଆମେ କିଛି ଟିକେ ବି ମାନେ ତା'ର ଆଭାସ ପାଇନୁ, ଏବଂ କେଉଁମାନେ କେଉଁ ମେଥଡ଼ରେ କରୁଛନ୍ତି ଏଇଟା, ଯେଉଁଥିରେ କି ଗୋଟେ ଜୀବନ ଗଲା ପଛେ ସେ କହିପାରିଲାନି, ସେଇ ବିଷୟରେ ନିହାତି ଭାବରେ ଗୋଟେ ଇଣ୍ଟର୍ନାଲ ଇନକ୍ୱାରି ତ ନିହାତି କରିବାକୁ ପଡ଼ିବ, ଏବଂ ଭବିଷ୍ୟତରେ ଏଇ ଘଟଣା କେବେ ନ ଘଟୁ ସେ ବିଷୟରେ ଆମକୁ ନିହାତି ଭାବିବାକୁ ପଡ଼ିବ। ଶୁଣନ୍ତୁ, ସେଇ ପର୍ଟିକୁଲାରଲି ସେମିତି ଗୋଟେ କିଛି ଇନସିଡେଣ୍ଟ ମୋର ମାନେ ଇଏକୁ ଆସିନି ମାନେ ନଜରକୁ କି ସେଇ ପର୍ଟିକୁଲାର ପିଲାକୁ କ'ଣ ଗୋଟେ ଭିକ୍ଟିମାଇଜ୍ କରାହେଇଛି ସେଇ ବିଷୟରେ କୌଣସି ଇନଫର୍ମେସନ୍ ମୋ ପାଖରେ ନାହିଁ। ପାର୍ଟି ନାଇଁ, ଶୁଣନ୍ତୁ,
पिला कौन कही से विषय में मोर धारणा नहीं किंतु मो पाखक जेकोसी जिनस गोटे मानने अथॉरिटी हिसाब से मुझे जेहेतु हॉस्टल सुपरिटेंडेंट अच्छी कौन सी पिला कौन सी गोटे कंप्लेन देले मुझे अणदेखा करे ना सांग से माने तो क्लास जाइले से माने भी कहीं किछे आभास पाई नांती नले से माने एते क्लोज फ्रेंड्स हेकरी से कोन तंग सांग को छाड़ी की जाई थांते के कोन कोन तंग सांग मन को कोन कहि गई क्लास जाई नथिले बाले तंग सांग मन को कहितला तम माने जाओ आउ मु रूम रे अछे आउ देह भल लागुनी आउ तापरे तम माने आसीले मु नोट नेबी जदि कही सेटा मते केही कही नहंती आज को परिस्थिति रे कौन कही से माने से विषय मोर कौन सी धारणा नहीं।